ମୁଁ ରାସ୍ତା ବର୍ତ୍ତମାନ ପଡ଼ିଥିବେ ତୁମ ଘରେ ଏବେ ବସିଛି ଭାତ ଖାଇବା ପାଇଁ। ତ ଆଜି ଗରମ ଭାତକୁ ଆଜି ଚିକେନ୍ ଝୋଳ और ଭିନି ବି ଖାଉଛି ପାଖରେ ଦେଖିଦିଅନ୍ତୁ। ତ ଆଜି ହେଇଛି ଚିକେନ୍କୁ ଗରମ ଭାତ ଆଜି ବଢ଼ିଆ ତରକାରୀ ହେଇଛି। ତ ଆଜି ଖାଇବା କେମିତି ଲାଗୁଛି ସୁପର ଆଜି ଚିକେନ୍ ହେଇଛି ମାନେ ଆଜି କିଏ ରାନ୍ଧିଲା ବିନି ଆମେ ବିନି କିଛି କହୁନି। ପାହୁଡ଼ା ବଢ଼ିଆ କରୁଛି। ଲଙ୍କା ବିଲାତି ତ କାର ତରକାରୀ ବଢ଼ା ହେଇକି ରଖା ହେଇଛି।